ଚାଷୀମାନଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟପତ୍ର। ସମବାୟ ସଂସ୍ଥା ମାଧ୍ୟମରେ ଚାଷୀଙ୍କ ପାଇଁ ଏଗ୍ରିଷ୍ଟାକ୍ ଆଇଡି ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଯେଉଁ ଚାଷୀମାନେ ସମବାୟ ସଂସ୍ଥାକୁ ଆସିପାରିବେ ନାହିଁ, ସରକାର ସେମାନଙ୍କ ପାଖକୁ ଯାଇ ପଞ୍ଜୀକରଣ କରିବେ। ଏଗ୍ରିଷ୍ଟାକ୍ ଆଇଡି ସୃଷ୍ଟି ହେବା ପରେ ଚାଷୀମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟପତ୍ର ମିଳିଯିବ। ଏହି ପରିଚୟପତ୍ରରେ ଚାଷୀଙ୍କ ଚାଷ ସମ୍ପର୍କିତ ବିଭିନ୍ନ ତଥ୍ୟ ସହ ଚାଷ ଋଣ, ବିହନ, ସାର ଇତ୍ୟାଦି ସମ୍ପର୍କିତ ସୂଚନା ସମ୍ମିଳିତ ରହିବ। ଏହି ପଞ୍ଜୀକରଣ ପ୍ରକ୍ରିୟା ଏହି ମାସର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକତା ଅନୁସାରେ ଏହାର ଅବଧି ବଢ଼ାଯିବାର ସମ୍ଭାବନା ଅଛି। ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହଁ। ଚାଷୀମାନଙ୍କ ସୁବିଧା ପାଇଁ ଏହା ଏକ ୟୁନିକ୍ ପରିଚୟପତ୍ର ଭାବେ ଅଣାଯାଇଛି। ଏହି କାର୍ଡ ଚାଷୀଙ୍କ ବିଭିନ୍ନ ସେବା ଓ ସୁବିଧା ପ୍ରାପ୍ତରେ ସହଜତା ଆଣିବ। ବିନା ଏଗ୍ରିଷ୍ଟକ୍ ଆଇଡିରେ ମଧ୍ୟ ଚାଷୀମାନେ ଧାନ୍ୟ ବିକ୍ରି କରିପାରିବେ। ସରକାର ଲକ୍ଷ୍ୟ ରଖିଛି ଯେ ଅତି କମରେ 10 ଲକ୍ଷ ଚାଷୀଙ୍କୁ ଏଗ୍ରିଷ୍ଟାକ୍ କାର୍ଡ ସହିତ ଯୋଡ଼ାଯିବ।